ଦେଖନ୍ତୁ ଆଜ୍ଞା, ନା ଆଗରେ କି ପଛରେ କିଙ୍ଗ ଲଗେଇଥିଲେ କି କିଙ୍ଗ ହେଇଯାଆନ୍ତି। ଅସଲ କିଙ୍ଗ ତ ହଉଛୁ ଆମେ, କିଙ୍ଗ ଖାନ, ଶାହରୁଖ ଖାନ ଆମ ଓନର। आगे बढ़ते बढ़ते जाना है, अंबर छू के आना है, ये टीम है शहजादों की कर देने बल्ले। ମୋ ପାଖରେ ତାହେଲେ ମାତ୍ର ଖାଲି ଗୋଟିଏ କିଙ୍ଗ, ଆମ ପାଖରେ ତ 11ଟା କିଙ୍ଗ। କିଙ୍ଗସ୍ 11 ପଞ୍ଜାବ 11 ଦେଖନ୍ତୁ ଆଜ୍ଞା, ଆମ ଦେଶର ରାଜଧାନୀ କୋଉଠି? ଦିଲ୍ଲୀ। ତେଣୁ ସବୁ ଇଣ୍ଡିଆନ ମାନଙ୍କୁ ଦିଲ୍ଲୀକୁ ସପୋର୍ଟ କରିବା ଦରକାର। ଆମ ପାଖରେ ସପୋର୍ଟ ନାହିଁ ବୋଲି ସିନା ଟ୍ରଫି ନାହିଁ ନା ଆଉ। ଅସଲରେ ବାଜିଗର ହଉଛୁ ଆମେ, ଯିଏ IPL ଆରମ୍ଭରୁ ଟ୍ରଫି ଜିତିଥିଲା। ସେତେବେଳକୁ ତ କାହାରି ପାଖରେ ଟ୍ରଫି ନଥିଲା। ମୁମ୍ବାଇ ଚେନ୍ନାଇ ଟ୍ରଫି ବୋଲି କ'ଣ ଦେଖିନଥିଲେ? ଆମେ ଦେଖିଥିଲୁ। ଦେଖନ୍ତୁ, ଏ ବର୍ଷ IPL ଟ୍ରଫିଟା ହେଉଛି ଆମର। ସବୁ ବର୍ଷ ୱାର୍ଣ୍ଣର ଭାଇନା ଏକା ଲଢ଼ୁଥିଲେ, କିନ୍ତୁ ଏ ବର୍ଷ ଆମେ ସମସ୍ତେ ତାଙ୍କ ସାଙ୍ଗରେ ଅଛୁ। ସମସ୍ତେ ଇଆଡ଼େ କୁହନ୍ତି ଯେ ହାଇଦ୍ରାବାଦରେ ମସାଜ ଭଲ ହୁଏ। ଏଥର ଆମେ ଦେଖେଇଦେବୁ ଯେ ଦର୍ଦ ବି ଆମେ ଦେବୁ ଆଉ ମସାଜ ବି ଆମେ ହିଁ କରିବୁ। ଦେଖନ୍ତୁ, 2017ଟା RCB ଜିତିବା ପୁରା ସିଓର। 2018 RCB ଯଦି ନ ଜିତିବ ତାପରେ ମୋତେ କହିବେ। 2019 ଯଦି RCB ନ ଜିତିବ ମୋ ନାଁ ଚେଞ୍ଜ କରିଦେବ। 2020 ଯଦି RCB ନ ଜିତେ ମୋ ନାଁରେ କାହିଁକି ବିରାଟ କୋହଲି ନାଁରେ ଗୋଟେ କୁକୁର ପାଳିଦେବି। 2021ଟା RCB ଜିତିବା ପୁରା ସିଓର। ଏଇ କଥା ପରା ପ୍ରତିବର୍ଷ କହୁଛ? ପ୍ରତିବର୍ଷ ଏଇଥିପାଇଁ ମୁଁ ତମର ଇଣ୍ଟରଭ୍ୟୁ ଦିଏନି। ମୁଁ ତ କହୁଛି RCB ଜିତିବ ମାନେ ଜିତିବ ପ୍ରତିବର୍ଷ। ଆମେ କ'ଣ ପ୍ରତିବର୍ଷ IPL ଫାଇନାଲ ଉଠିଲେ ଠିକା ନେଇଯିବ? ଆର ବର୍ଷ ଖାଲି ଆମେ ଜାଣିଶୁଣି ଫାଇନାଲ ଉଠିଲୁ ନା ଅନ୍ୟ ଟିମ୍ ଗୁଡ଼ା ଖାଲି କ'ଣ ପଦା ଠିଆ ପାଇଁ ହେଇଛନ୍ତି? ଅମ୍ବାନୀ ପାଖରେ ଖାଲି ପଇସା ଗୁଡ଼ା ଗଜ ଡାକୁଛୁ ବୋଲି ନା କିଣୁ ଟ୍ରଫି ଗୁଡ଼ା। ଆଚ୍ଛା, ଯଦି ଅମ୍ବାନୀ ଟ୍ରଫି ଗୁଡ଼ା କିଣୁଛୁ ତାହେଲେ ଆପଣ 2 ବର୍ଷ କୋଉଠି ଥିଲେ? ସେ ବେକାରିଆ କଥା ମୋତେ କହୁନି। ଦେଖନ୍ତୁ, ହାତୀ ଆଗରେ ଆଗରେ ଚାଲିବେ, କୁକୁର ତା ପଛରେ ପଛରେ ଭୋକିବେ। 2013, 15, 17, 19, 2020ଟା ଦାନ କରିଦେବୁ ବୋଲି ଭାବିଲୁ, ତ ଏତିକି ବି 7 ରାତି ଦ୍ୱାରା ହେଲା ନାହିଁ। ହଉ, 2021 ଟ୍ରଫି ତ ଆମ ନାଁ ଲେଖା ହେଇସାରିଲାଣି ଅଲରେଡ଼ି। ତଥାପି ଯଦି କହିବ ଭାବିଛନ୍ତି ଅମ୍ବାନୀକୁ ଫୋନ୍ କରି କହିବା। ଆଚ୍ଛା, ଆପଣ ଆମକୁ କ'ଣ ମୂର୍ଖ ଭାବୁଛନ୍ତି? ଆପଣଙ୍କ ଅବନୀ ନମ୍ବର କହୁଛନ୍ତି ଅମ୍ବାନୀ ବୋଲି। ଦେଖ, ମୋତେ ସବୁ ରାଗ ମାରିକି